ବୟନ ଶିଳ୍ପ ଧାମରାକୁ ସ୍ଥାନାନ୍ତର ହେବା ନିଷ୍ପତ୍ତିକୁ ଚୌଦ୍ୱାରବାସୀ ବିରୋଧ କରିଛନ୍ତି। ଆଜି ଚୌଦ୍ୱାର ଶିଳ୍ପ ପୁନରୁଦ୍ଧାର ସଂଗଠନ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ଛକଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାରରେ ଓଟିଏମ୍ କାରଖାନା ବନ୍ଦ ପଡ଼ିଥିବା ବେଳେ ଏହାର ପୁନରୁଦ୍ଧାର ଲାଗି 20 ବର୍ଷ ହେଲା ଚୌଦ୍ୱାରବାସୀ ସଂଗ୍ରାମ କରି ଆସୁଛନ୍ତି। ତାରି ଭିତରେ ଏଠାରେ ଏକ ବୟନ ଶିଳ୍ପ ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ତେବେ ଗତ 29 ତାରିଖରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ପ୍ରସ୍ତାବିତ ବୟନ ଶିଳ୍ପ ଧାମରାରେ କରାଯିବା ନିଷ୍ପତ୍ତି ହୋଇଛି। ଏହାକୁ ପ୍ରତିବାଦ କରି ଚୌଦ୍ୱାର ଶିଳ୍ପ ପୁନରୁଦ୍ଧାର ସଂଗଠନ କହିଛି ଯେ ସରକାର ନିଷ୍ପତ୍ତିର ପୁନର୍ବିଚାର ନ କଲେ ଆନ୍ଦୋଳନ ଜୋରଦାର କରାଯିବ। ଆଗାମୀ 2 ମାସ କିମ୍ବା 3 ମାସ ଭିତରେ ଯଦି ସରକାର ଶିଳ୍ପ ଟେକ୍ସଟାଇଲ ପାର୍କ ପାଇଁ କ'ଣ ପ୍ରତିଶ୍ରୁତି ନ ଦେଲେ, ତାହେଲେ ଆଗାମୀ ଦିନରେ ଆମେ ମଙ୍ଗୁଳିଠାରେ ଏନେ ଜାତୀୟ ରାଜପଥ ଅବରୋଧ କରିବୁ ଏବଂ ଦରକାର ପଡ଼ିଲେ ଦୀର୍ଘ ଧରିକି ଆମେ ଦୀର୍ଘ ଦିନ ଧରିକି ମଧ୍ୟ ସେଠି ଅବରୋଧ କରିବୁ ଏବଂ ରେଲୱେ ଟ୍ରାକ୍ ମଧ୍ୟ ଅବରୋଧ, ଅର୍ଥନୈତିକ ଅବରୋଧ ମଧ୍ୟ କରିବୁ। ଆଗାମୀ ଦିନରେ ଆର କିଛି କୌଣସି ସୁଫଳ ନ ମିଳିଲା, ଆମେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାସ୍ତାରୋକ କରିବୁ ଏବଂ ଏନ୍ଏଚ୍ ଆଇକି ବି ବନ୍ଦ କରିବୁ, ରେଲୱେ କି ବନ୍ଦ କରିବୁ। ବୁଲେଟିନ୍।